ଗାଇସ୍, ବହୁତ ଦିନ ପରେ ମୁଁ ଆଜି ଆମ ଗାଁ ବାରିପଟେ ବୁଲୁଛି। ଗୋଟେ ଜିନିଷ ଦେଖନ୍ତୁ, ଏଇ ଗଛରେ କେତେ ଆମ୍ବ ଦେଖନ୍ତୁ। ଦେଖିଲେ ତ କେତେ ଆମ୍ବ। ଏପଟେ ଗୋଟେ ଗଛ ଅଛି ଆଉ ଏଇଠି ଗୋଟେ ଗଛ ଅଛି, ଏଠି ଦୁଇଟା ଗଛ ଅଛି। ବଟ୍ ଏଇ ଗଛ ଗୁଡ଼ାକରେ ଏତେ ବି ଆମ୍ବ ହେଇନି। ଏଇ ଗଛ ଗୁଡ଼ାକରେ ବହୁତ ଆମ୍ବ ହେଇଛି। ଦେଖନ୍ତୁ କେତେ ଆମ୍ବ ହେଇଛି। ସେ ଉପରେ ଆହୁରି ବେଶୀ ହେଇଛି। ଦେଖ କେତେ ସାରା ସବୁ କଖାରୁ ଗଛ ଲାଗିଛି। ଏଇଟା ଗୋଟେ ଆଉ ଏଇଟା ଗୋଟେ। ଆଉ ଏଠି ଦେଖ ପଣସ କେତେ ହେଇଛି। ଏଇଟା ପୁରା ପଣସ ଗଛ। ଭାଇ, ଦିନେ ଟାଇମ୍ ଏମିତି ଥିଲା ଏ ଗଛରେ ଗୋଟେ ବି ପଣସ ହେଉନଥିଲା। ଘର ଲୋକ ବହୁତ ଟେନସନ୍ ହେଇଯାଇଥିଲେ, ଏତେ ପାଣି ଦେଲା ପରେ ବି କ'ଣ ପାଇଁ ପଣସ ହେଉନି। ବଟ୍ ଏବେ ଦେଖ କେତେ ଗୁଡ଼ିଏ ପଣସ ହେଇଛି। ଏଇଟା ହେଲା କଦଳୀ ଗଛ। କାଳବୈଶାଖୀରେ ଗୋଟେ ଭାଙ୍ଗି ଯାଇଛି। ଆଉ ଦେଖ ସେପଟେ ଗୋଟେ ଅଛି। ସେଇଟା କି ଖରା ଭାଇ, 42 ଡିଗ୍ରୀ ପରେ ଟେମ୍ପରେଚର୍ ଅଛି। ଆଉ ଏଇଟା ଦେଖ ମନ୍ଦାର ଗଛ, ଲାଲ ମନ୍ଦାର ଏଇଟା। ଏପଟେ ବହୁତ ସାରା ଫୁଲ ଗଛ ଲାଗିଛି। ଏଇଟା କେଉଁ ଗଛ ମୁଁ ବି ଜାଣିନି। ଆଉ ଏପଟେ ଲେମ୍ବୁ ଗଛ ଲାଗିଛି। ଆଉ ଏଠି ଦେଖ ଗୋଲାପ ଗଛ ଲାଗିଛି। ବହୁତ ସୁନ୍ଦର ଫୁଲ ଫୁଟେ, ବଟ୍ ସକାଳୁ ସବୁ ତୋଳିକି ନେଇଯାଉଛନ୍ତି।